ଓଡ଼ିଶା ପୋଲିସ ତରଫରୁ କନେଷ୍ଟେବଲ କମ୍ୟୁନିକେସନର ଆପଣଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା ତାର ଆନ୍ସର କି ଆସିସାରିଛି, ତ ଏଇ ଭିଡ଼ିଓରେ ଆପଣଙ୍କର ଆନ୍ସର କି କେମିତି ଆପଣମାନେ ଚେକ୍ କରିପାରିବେ ମୁଁ ସେଇ ବିଷୟରେ ଡିଟେଲ୍ସ କହିବି, ଏବଂ ଆପଣମାନଙ୍କର କେତେ ମାର୍କ ରଖିଲେ ଆପଣମାନେ କାଲକୁଲେସନ୍ କେମିତି କରିବେ ସବୁ ଡିଟେଲ୍ସ କହିବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ, ଗୁଗୁଲରେ ଆପଣମାନେ ଓଡ଼ିଶା ପୋଲିସ ଡଟ୍ ଆଜିଓର ୱେବସାଇଟ୍ ଡଟ୍ ନେଟ୍ ବୋଲି ସର୍ଚ୍ଚ କରିବେ। ଓକେ, ଦେଖନ୍ତୁ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମେ ଏଭଳି ଇଣ୍ଟରଫେସ୍ ଆସିଯିବ। ତ ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଠି ଅଛି ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ରିପ୍ରେଜେଣ୍ଟେସନ୍ ଲିକ୍ ଫର୍ CBRE। ଓକେ, ଏଇଥିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଅଛି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଓକେ, ତ ଆପ୍ଲିକେସନ୍ ନମ୍ବର ଆପଣ ଏଠି ଦେବେ, ଆପ୍ଲିକେସନ୍ ନମ୍ବର ଆପଣଙ୍କର ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଥିବ, ଏବଂ ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ କିମ୍ବା ମେସେଜ୍ ଆସିଥିବ ଆପଣଙ୍କ ଫୋନ୍କୁ ସେଥିରେ ବି ଆପ୍ଲିକେସନ୍ ନମ୍ବର ଥିବ। ଓକେ, ତ ସେ ଆପ୍ଲିକେସନ୍ ନମ୍ବରକୁ ଏଠି ଟାଇପ୍ କରିବେ ଏଠି, ଏବଂ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଥିବ ଏଥିରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଓକେ, ତ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଏଠି ଆପଣଙ୍କର କ୍ୟାପ୍ଚା କୋଡ଼୍ ଏଣ୍ଟର କର ବୋଲି କହିଛି, ତ ଆପଣଙ୍କର କ୍ୟାପ୍ଚା କୋଡ଼୍ କେଉଁଠି 129972 ଯେଉଁଟା ଲେଖା ଅଛି ନମ୍ବରଟା, ଏଠି ଆପଣମାନେ ଟାଇପ୍ କରିକି ନେକ୍ସଟ ଲଗ୍ଇନ୍ କରିବେ। ଓକେ, ତ ଲଗ୍ଇନ୍ କଲା ପରେ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହୋଇଯିବ, ତ ଚାଲନ୍ତୁ ଏବେ ଲଗ୍ଇନ୍ କରିନେବା। ଦେଖନ୍ତୁ ଲଗ୍ଇନ୍ କଲା ପରେ ଆପଣଙ୍କର ନିଜର ଆଇଡ଼ିଟି ଲଗ୍ଇନ୍ ହୋଇଯିବ ଏଠି, ଲଗ୍ଇନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଓକେ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଏଠି ଆସୁଥିବ ସବମିଟ୍ ରିପ୍ରେଜେଣ୍ଟେସନ୍ ଅନ୍ ଦ ଆନ୍ସର୍ କି। ଓକେ, ଆପଣମାନେ ଆନ୍ସର୍ କିର ରିପ୍ରେଜେଣ୍ଟେସନ୍ ସବମିଟ୍ କରିପାରିବେ। କେମିତି ସବମିଟ୍ କରିପାରିବେ ଦେଖନ୍ତୁ, ଆପଣଙ୍କର ଏଠି ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି ଅଛି କ୍ୱେଶ୍ଚିନ୍ ନମ୍ବର, କ୍ୟାଣ୍ଡିଡେଟ୍ କଣ୍ଟେଣ୍ଟ କିମ୍ବା ରେସ୍ପନ୍ସ ରିପ୍ରେଜେଣ୍ଟେସନ୍ ଟେକ୍ସଟ ସପୋର୍ଟିଂ ଡକ୍ୟୁମେଣ୍ଟ, ଆପଣମାନେ ଏଥିରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ଓକେ, ତ କ'ଣ ଆପଣମାନେ ଆନ୍ସର୍ କି ଦେଖିବା ପାଇଁ ଏଠି ଦେଖନ୍ତୁ ଆପଣଙ୍କର କ୍ଲିକ୍ ଟୁ ଭ୍ୟୁ କ୍ୱେଶ୍ଚିନ୍ ପେପର୍ ଆଣ୍ଡ ଆନ୍ସର୍ କି। ଓକେ, ଏଠି ଆପଣମାନେ ଯେଉଁ ଲେଖା ଅଛି ଏଇଥିରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିଦେବା, କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଆଉ ଗୋଟେ ପେଜ୍କୁ ଓପନ୍ ହୋଇଯିବ ଯାଇକି, ତ ଏଥିରେ ଆପଣମାନେ ଲେଖା ଅଛି ଦେଖନ୍ତୁ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍, ଏଇଥିରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଆଉ ଥରେ କ୍ୟାଣ୍ଡିଡେଟ୍ ଆଇ ଡ଼ି ମାଗିବ ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ଓକେ, କ୍ୟାଣ୍ଡିଡେଟ୍ ଆଇଡ଼ି କେଉଁଟା, ଆପଣମାନେ ଯେତେବେଳେ ପ୍ରଥମେ ଲଗ୍ଇନ୍ କଲେ ଆପଣଙ୍କର ଆଇ ଡ଼ି ଦେଇକି ସେଇ ଆଇ ଡ଼ିଟି ଏଥିରେ ଟାଇପ୍ କରିବେ, ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଏଥିରେ ଟାଇପ୍ କରିବେ, ଦେନ୍ ସାଇନ୍ ଇନ୍ କରିବେ। ଓକେ, ସାଇନ୍ ଇନ୍ କଲା ପରେ ଆପଣଙ୍କର ନିଜର ନେମ୍ଟି ଆସିଯିବ, ପ୍ରଥମେ ନେମ୍ଟି ଆସିଲା ପରେ ଏଠି ଦେଖନ୍ତୁ ସାଇଡ଼୍ରେ ଅଛି ଆକ୍ସନ୍ରେ ଆପଣଙ୍କର ରେସ୍ପନ୍ସ ରିପୋର୍ଟ। ଓକେ, ରେସ୍ପନ୍ସ ରିପୋର୍ଟଟା ଆପଣମାନେ ଏଥିରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ କରିଛନ୍ତି, କେତୋଟି ଭୁଲ କରିଛନ୍ତି। ଓକେ, ତ ଏଠି ଦେଖନ୍ତୁ ଆପଣଙ୍କର ନେମ୍ ଆସିଯିବ ଆଣ୍ଡ ମୋବାଇଲ୍ ନମ୍ବର ଆସିଯିବ, କ୍ୟାଣ୍ଡିଡେଟ୍ ଆଇ ଡ଼ି ବି ଆସିଯିବ। ତ ଦେଖନ୍ତୁ ଆପଣମାନେ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଥିଲେ ମାନେ ଏକ୍ଜାମ୍ ଦେଇଥିଲେ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ବର୍ତ୍ତମାନ ଏଠି ସୋ କରୁଥିବ। ଓକେ, ତ ସୋ କରୁଥିବ ଆପଣଙ୍କର ଦେଖନ୍ତୁ ପ୍ରଥମେ ଏକ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ର ଯାହା ବି କ୍ୱେଶ୍ଚିନ୍ ଥିଲା ଏଥିରେ ଅଛି ଆପଣଙ୍କର ସ୍କୋର୍ ଅବଟେଣ୍ଡ 1.0, ମାନେ ଆପଣଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଯାହା ଦେଇଥିଲେ ସେଇଟା ଠିକ୍ ଅଛି, ସେଇଥିପାଇଁ ଏଥିରେ ସ୍କୋର୍ ଅବଟେଣ୍ଡ 1.0 ଅଛି। ଓକେ, ତ ଯେଉଁଟା ଭୁଲ ଥିବ ଆପଣଙ୍କର କେମିତି ଥିବ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେକେଣ୍ଡ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଖନ୍ତୁ ଏଠି ଭୁଲ ଅଛି ବୋଲି ସ୍କୋର୍ ଅବଟେଣ୍ଡ -0.25। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବା ପୂର୍ବରୁ ପଢ଼ିଥିଲେ ଯେ ଆପଣଙ୍କର ପ୍ରତି ରଙ୍ଗ ଆନ୍ସର୍ରେ -0.25 ହେବ। ଓକେ, ତ ଦେଖନ୍ତୁ ଆପଣଙ୍କର ଭୁଲ ଯେଉଁଟା ଥିବ ଆପଣମାନେ କେମିତି ଚିହ୍ନିବେ। ଓକେ, ଆପଣଙ୍କର ମନେ କରନ୍ତୁ ଗୋଟେ ଅପସନ୍ରେ ଆପଣଙ୍କର ଆନ୍ସର୍ ଭୁଲ କରିଦିଅନ୍ତି, କିନ୍ତୁ ତା'ର ସଠିକ୍ ଆନ୍ସର୍ କେଉଁଟା ଆପଣମାନେ କେମିତି ଜାଣିବେ। ଦେଖନ୍ତୁ ଏଠି ଅଛି ଏଇ ଯେଉଁ ଦୁଇ କ୍ୱେଶ୍ଚିନ୍ ନମ୍ବର କ୍ୱେଶ୍ଚିନ୍ଟି ଏଥିରେ ଆପଣଙ୍କର ଭୁଲ ହୋଇଛି ବୋଲି ଏଥିରେ ଅଛି -0.25। ଏଇଠି ଦେଖନ୍ତୁ ଏଇ ଯିଏ ବି ଏଇ କ୍ୱେଶ୍ଚିନ୍ଟି କରିଛି ସେ ଅପସନ୍ ସିଇଟି ଦେଇଥିଲେ। ଓକେ, ଯେହେତୁ ଅପସନ୍ ସି ତଳେ 2 ଗାର ଅଛି ଏଇଭଳି ଦେଖନ୍ତୁ ସେଇଟା ହେଉଛି ଆପଣଙ୍କର ଏକ୍ଜାମ୍ରେ ଦେଇଥିବା ଆନ୍ସର୍ଟି, କିନ୍ତୁ ଆପଣଙ୍କ ସଠିକ୍ ଆନ୍ସର୍ ହେଉଛି ଧାତୁ, ଯେଉଁଟା ଆପଣଙ୍କର ଅପସନ୍ ବିଟା ଦେଖନ୍ତୁ ବୋଲ୍ ଲେଟର୍ ହୋଇଯାଇଥିବ ବ୍ଲାକ୍ କଲର୍ରେ। ଓକେ, ଯେଉଁଗୁଡ଼ିକ ବୋଲ୍ ଲେଟର୍ ହୋଇଯାଇଥିବ ଏଥିରେ ସେଗୁଡ଼ିକ ଆପଣଙ୍କର ଆନ୍ସର୍ କି। ଓକେ, ଏବଂ ଯଦି ଆପଣଙ୍କର ଦେଖନ୍ତୁ ଯେଉଁଟା ସଠିକ୍ ଅଛି ଆପଣଙ୍କର ଏଇ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଏଠି ସ୍କୋର୍ ଅପଟେଣ୍ଟ 1 ଅଛି, ଏଇଟା ଆପଣମାନେ ଅପସନ୍ ସି ଦେଇଥିଲେ, ଅପସନ୍ ସି ମଧ୍ୟ ପୁରା କରେକ୍ଟ ଆନ୍ସର୍ ବୋଲି ସେଇ ବୋଲ୍ ୱିଥ୍ ତଳେ 2 ଗାର ଅଛି। ଓକେ, ତ ଏଇଭଳି ଭାବରେ ଆପଣମାନେ କେଉଁ କ୍ୱେଶ୍ଚିନ୍ଟି ଆପଣଙ୍କର ଭୁଲ ହେଲା କେଉଁ କ୍ୱେଶ୍ଚିନ୍ଟି ଠିକ୍ ହେଲା ଆପଣମାନେ ଚେକ୍ କରିବେ। ଓକେ, ତ ଚେକ୍ କଲା ପରେ ଆପଣଙ୍କର ଗଣିଦେବେ ଟୋଟାଲ୍ କେତୋଟି ଭୁଲ ଅଛି କେତୋଟି ଠିକ୍ ଅଛି। ଓକେ, ତ ଠିକ୍ ଗୁଡ଼ାକ ଆପଣଙ୍କର ସ୍କୋର୍ ଅବଟେନ୍ ଯେଉଁଟା 1 ଥିବ ସେଗୁଡ଼ାକ ଠିକ୍, ଏବଂ ଯେଉଁଗୁଡ଼ାକ -0.25 ସ୍କୋର୍ ଅବଟେନ୍ ଥିବ ସେଗୁଡ଼ାକ ଭୁଲ। ଓକେ, ତ ଖାତାରେ ଲେଖିଥିବେ ରଙ୍ଗ ସାଇଡ଼୍ରେ ରଙ୍ଗଗୁଡ଼ିକ ଲେଖିବେ, ଏବଂ ରାଇଟ୍ ସାଇଡ଼୍ରେ ରାଇଟ୍ ଲେଖିକି ଯଦି ଠିକ୍ ଅଛି ଆପଣଙ୍କର ସେଇ ଯାକ ସେତିକିର ନମ୍ବର ଲେଖିଦେବେ। ଓକେ, ତ ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର
ଟୋଟାଲ ଆପଣଙ୍କର 100ଟି କୋଶ୍ଚିନ୍ ଥିଲା। 100ଟି କୋଶ୍ଚିନ୍ରେ ମନେ କରନ୍ତୁ ଆପଣଙ୍କର 80 ମାର୍କ ଆପଣମାନେ ଦେଇକି ଆସିଲେ। ଓକେ, 80ଟି କୋଶ୍ଚିନ୍ ଆଟେଣ୍ଡ କରିକି ଆସିଲେ ତ ଆପଣମାନେ କାଲକୁଲେସନ୍ କେମିତି କରିବେ ଏଠି ମାର୍କ ଦେଖନ୍ତୁ ମୁଁ କହୁଛି। ଟୋଟାଲ 80 କରିଦେଲେ ଓକେ, ତ ମନେ କରନ୍ତୁ ସେଇ 80ରୁ ଆପଣଙ୍କର 40ଟି କୋଶ୍ଚିନ୍ ଭୁଲ ହୋଇଗଲା। ଦେଖନ୍ତୁ ଆପଣମାନେ ପେପର୍ରେ ଏମିତି ଲେଖିବେ ରାଇଟ୍ ରଙ୍ଗ ଓକେ, ମନେକର ରାଇଟ୍ ପଟେ ଆପଣଙ୍କର 40ଟି କୋଶ୍ଚିନ୍ ଠିକ୍ ହେଲା ଏବଂ 40ଟି କୋଶ୍ଚିନ୍ ଭୁଲ ହେଲା। ଓକେ, ତ ସେଇ 40ଟି କୋଶ୍ଚିନ୍ ଠିକ୍ ଯେଉଁଟା ଆପଣଙ୍କର ସେଇଟା ତ ଆପଣଙ୍କର କନଫର୍ମ 40ଟି କୋଶ୍ଚିନ୍ ମାନେ 40 ମାର୍କ ଆପଣଙ୍କର ପୁରା ଠିକ୍ ଅଛି। ଓକେ, ତ ରଙ୍ଗ ଯେଉଁଠି 40ଟି ଅଛି ଆପଣଙ୍କର କେତେ ମାର୍କ ଡିଡକ୍ସନ୍ ହେବ କହିଥିଲା 0.25। ଓକେ, ତ ସେଇ 40ରେ 0.25 ଇନ୍ଟୁ କରିଦେବେ। ଓକେ, 0.25 ଇନ୍ଟୁ କରିଦେବେ। 0.25 ଇନ୍ଟୁ କଲା ପରେ ଆପଣଙ୍କର ଯେତିକି ବାହାରିଲା ଆପଣଙ୍କର ରିଟର୍ଣ୍ଣ ବାହାରିଲା ତ ଏଇ 10 ମାର୍କଟାକୁ ଆପଣ ଏଇ ଯେଉଁ ଆପଣଙ୍କର ଯେତିକି ମାର୍କ ଠିକ୍ ଥିବ ସେତିକି ମାର୍କରୁ ମାଇନସ୍ କରିଦେବେ। ଓକେ, ତ ମାଇନସ୍ କରିଦେବା ପରେ ଯାହା ବାହାରିଲା ଆପଣଙ୍କର ଫାଇନାଲ୍ ମାର୍କେଟା ଆପଣଙ୍କର ଏତିକି ଟୋଟାଲ୍ କାଟିକି ଆପଣଙ୍କର ଏତିକି ରହିବ। ଓକେ, ତ ଯଦି ମନେ କରନ୍ତୁ ଆପଣଙ୍କର 40.25 ଥାଆନ୍ତା, 40.25 ଥାଆନ୍ତା। ଓକେ, ସରି, ଏଥିରେ ତ 40.25 ରହିବନି, ମନେ କରନ୍ତୁ ଆପଣଙ୍କର 40ଟି ଭୁଲ ଅଛି। ଓକେ, ସରି, 42ଟି ଭୁଲ ଅଛି, 42ରେ 0.25 କଲେ ମନେ କରନ୍ତୁ କିଛି ସମଥିଙ୍ଗ ପଏଣ୍ଟ ବାହାରିଲା, ମାନେ ଆନ୍ସର୍ଟି ମନେ କରନ୍ତୁ 10 ପୂର୍ବରୁ ଆମର 10 ବାହାରିଥିଲା, 10 ପଏଣ୍ଟ ମନେ କରନ୍ତୁ 2-3 ବାହାରିଥାନ୍ତା, ହେଲା, ତ 2.10 ଯଦି ବାହାରିଥାନ୍ତା ସେଇ ଆପଣଙ୍କର ଯେତିକିଟି ଠିକ୍ ଥିଲା, ଆପଣଙ୍କ 40ଟି ଠିକ୍ ଥିଲା, ତ ସେ 40ରୁ ମାଇନସ୍ 0.10.23 କରିଥାନ୍ତେ। ଓକେ, 10.23 ଉପରେ ପଏଣ୍ଟ ଦୁଇଟା ଦେଇଦେବେ, ତ ଯାହା ମାଇନସ୍ କରିଦେଲେ ଯାହା ବାହାରିଲା ଆପଣଙ୍କର ଯାହା ପଏଣ୍ଟ ସମଥିଙ୍ଗ ବାହାରିଲା ସେଇଟା ହେଉଛି ଆପଣଙ୍କର ଫାଇନାଲ୍ ମାର୍କ। ଓକେ, ତ ଏଇଭଳି ଭାବରେ ଆପଣମାନେ ମାର୍କଟିକୁ ନିଜ ନିଜର ଆପଣଙ୍କର କାଲକୁଲେସନ୍ କରିପାରିବେ। ଓକେ, 0.25 ଯେହେତୁ ଆପଣଙ୍କର ପର୍ କୋଶ୍ଚିନ୍କୁ ଆପଣଙ୍କର 4ଟି କୋଶ୍ଚିନ୍ରେ ଗୋଟେ ମାର୍କ ଆପଣଙ୍କର କଟୁଛି। ଓକେ, 40ଟି ଯଦି 4ଟି ଭୁଲ କରିଛନ୍ତି, 4ଟି ଭୁଲ କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ କଟିବ। ସେଇଭଳି ଭାବରେ ଆପଣମାନେ ଏଥିରେ କାଲକୁଲେସନ୍ କରିବେ। ଏତିକି ଇନଫର୍ମେସନ୍ ଥିଲା, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ଭିଡ଼ିଓଗୁଡ଼ିକର ସର୍ବପ୍ରଥମେ ନୋଟିଫିକେସନ୍ ଦେଖିବା ପାଇଁ। ଓକେ, ତ ଯଦି ଭିଡ଼ିଓଟିକୁ ସେୟାର୍ କରିନାହାନ୍ତି ତ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର୍ ମଧ୍ୟ କରିନିଅନ୍ତୁ।